আদা রসুন পেস্ট।
দুইটা পেঁয়াজ କାଶ୍ମୀର ଚିଲି କାଶ୍ମୀର ଚିଲି କାଶ୍ମୀର ଯାଇକି ଆଣିଲ ଆରେ ଏ କ'ଣ କଲର୍ କରିବ ଆମେ ତ ରାଗ ଖାଉନୁ ସେଥିପାଇଁ କଲର୍ ଖାଲି ଏଇଟା ରାଗ ହେବନି ବେଶୀ କଲର୍ ହେବ ବେଶୀ ରାଗ ହେବନି କଲର୍ ହଳଦୀ ଗୁଣ୍ଡ ଲୁଣ ସ୍ୱାଦ ଅନୁସାରେ ବାସ୍ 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 ଲୁଣ କଷ ଛାଡ଼ିଦେବା ହେଲା 15 ମିନିଟ୍ 15 ମିନିଟ୍ ପରେ ଖୋଲିବା ଅଳ୍ପ ପକେଇବା ପାଣି ଅଳ୍ପ ପକେଇବି କୋଡ଼ିଏ ମିନିଟ୍ ପାଇଁ ଘୋଡ଼େଇଦେବା 20 ମିନିଟ୍ ପରେ ଖୋଲିବା ବୋଧେ ପୁରା କଷି ଅଛି ଫ୍ରେଶ୍ କାକୁଡ଼ିଟା ଆଉ ସାଲାଡ଼ ଗରମ ମସଲା ପକେଇ ଦିଅ କେତେ ବଢ଼ିଆ ଦେଖାଯାଉଛି ଏଇଟା କ'ଣ ଚମ୍ପାରନ୍ ଚିକେନ୍ ଚମ୍ପାରନ୍ ମଟନ୍ ହେଉଥିଲା ଚମ୍ପାରନ୍ ଚିକେନ୍ ହେଲା ମୋର ଫେଭରେଟ୍ এটা ବି ମୋର ଫେଭରେଟ୍ ଲେଗ୍ ପିସ୍ ହେଇଗଲା ବର୍ତ୍ତମାନ ରେଡ଼ି ହେଇଗଲା ଆମର ଚିକେନ୍ ଚମ୍ପାରନ୍ ବାସ୍ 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 ଲୁଣ ହେଇଛି
बढ़िया सीझी देख मसला पूरा भितर को जाइए पूरा देख बढ़िया सीझी पूरा देख मसला पूरा देख मसला पूरा भितर को जाइए ओहो हो बड़ा टेस्ट लगा बड़ा टेस्ट आम पका मसला गरम मसला भी पकाला गरम मसला टेस्टा बढ़िया टेस्ट लगुच सहित ये पड़ा आमर पाउडरटा चिकेन मसला भी बढ़िया टेस्ट पूरा भितर जाए ना बढ़िया टेस्ट कराडो Super.